ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଏବଂ ସୁରକ୍ଷିତ ଥିବେ। କିନ୍ତୁ ବନ୍ଧୁଗଣ, ଦୁଃଖର ବିଷୟ ଏହିକି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଇ ଆଜି ଅସହାୟ, ଆଜି ଅସୁସ୍ଥ ଏବଂ ଆଜି ଆର୍ଥିକ ଭାବେ ଭାଙ୍ଗି ପଡ଼ିଛନ୍ତି। ସେ କାନ୍ଦି କାନ୍ଦି କହୁଛନ୍ତି, ମୋ ଭାଇ ନବୀନ ପଟ୍ଟନାୟକ ମୋତେ ପଚାରିଲା ନାହିଁ। ମୁଁ ଦିଲୀପ ପଟ୍ଟନାୟକ, ମୁଁ ନବୀନର ବଡ଼ ଭାଇ। ମୋ ଭାଇ ଆଜି ମୁଖ୍ୟମନ୍ତ୍ରୀ, ହେଲେ ମୋ ଭାଇ ମୋତେ ପଚାରିଲା ନାହିଁ। ବହୁତ କରିଛନ୍ତି, କରିଛନ୍ତି ମୋ ପାଇଁକା, ଯୋଉଠି ମୋ ଭାଇ କରିପାରୁନାହାନ୍ତି, ମୋ ଭାଇ କରିପାରୁନାହାନ୍ତି ମୋର। ଏହି ଅସମୟରେ ଯଦି ମୋ ଭାଇ ପ୍ରତି ମୁଁ ଆଶା ରଖିବିନି, ତେବେ ମୁଁ କାହା ପ୍ରତି ଆଶା ରଖିବି? ମୋ ଭାଇ ଯଦି ମୋତେ ପଚାରିବନି, ଏ ଅସମୟରେ କିଏ ମୋତେ ପଚାରିବ? ଏହା ନବୀନ ବାବୁଙ୍କ ନିଜ ଭାଇ କହୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସେ। ଦେଖନ୍ତୁ, ନବୀନ ବାବୁଙ୍କ ପାଖରେ, ତାଙ୍କ ପାଖରେ ଗୋଟେ ସମ୍ପୂର୍ଣ୍ଣ ପ୍ଲାଟଫର୍ମ ଅଛି, ବୁଝୁନାହାନ୍ତି? ତାଙ୍କ ପାଖରେ ଅର୍ଥ ବଳ ଅଛି, ଲୋକ ବଳ ଅଛି, ବାହୁବଳ ଅଛି, ସବୁ ବଳ ଅଛି। ମୋ ପାଖରେ କ'ଣ ଅଛି? ମୋ ପାଖରେ କିଛି ନାହିଁ। କେବେ ଆସିନାହାନ୍ତି କି କେବେ ପଚାରି ନାହାନ୍ତି କି କେବେ ଦେଖା ବି କରିନାହାନ୍ତି। ଏଇଟା ଦୁଃଖର ବିଷୟ ରହିଗଲା। ଦେଖନ୍ତୁ, ଆମେ ଏଇ ମାଟିରେ ଜନ୍ମ ହେଇଛୁ, ଏଇ ଆନନ୍ଦ ଭବନରେ ଆମେ ସମସ୍ତେ ଜନ୍ମ ହେଇଛୁ। ମାନେ ଆମ ପରିବାରଟା ଆନନ୍ଦ ଭବନରେ ହିଁ ଆମେ ମଣିଷ, ଏଇ ମାଟିରେ। ନବୀନ ବାବୁ ଜନ୍ମ ହେଇଛନ୍ତି ଏଇ ଆନନ୍ଦ ଭବନ ସତ, କିନ୍ତୁ ସେ 12 ବର୍ଷ ବୟସରେ ସେ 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 ବିଦେଶ ଚାଲିଗଲେ। ତାଙ୍କର ଓଡ଼ିଶା ସାଙ୍ଗରେ କୌଣସି ସମ୍ପର୍କ ନଥିଲା। ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ମାନେ ଆଜି ଦେଖନ୍ତୁ, ଆମେ ଏଇ ଅସହାୟ ଅବସ୍ଥାରେ, ଆମ ପାଇଁ କିଏ ଅଛନ୍ତି? ଯଦି ଭାଇ ଯଦି ଏଇ ପରିସ୍ଥିତିରେ ଯଦି ଭାଇ ଠିଆ ହେବନି, ତାହେଲେ କିଏ, କାହାକୁ ପାଖକୁ ଆମେ ଯିବା? କଷ୍ଟ। ମୋ ପାଖରେ କିଏ ନାହାନ୍ତି। ମୁଁ ଗୋଟେ ଅବିବାହିତ ଲୋକ। ମୋ ପାଖରେ କିଏ ନାହାନ୍ତି। ମୋତେ ସାହାରା ଭଗବାନ ହିଁ ମୋର ସାହାରା। ମୁଁ ତାଙ୍କ ସାହାରାରେ ବଞ୍ଚୁଛି। ଦେଖିଲେ ତ ବନ୍ଧୁଗଣ, କିପରି ଅବସ୍ଥାରେ ଦିଲୀପ ବାବୁ ଅଛନ୍ତି। ପ୍ରତ୍ୟେକ କଥାରେ ସେ କାନ୍ଦୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ସେ କହୁଛନ୍ତି, ମୋ ଭାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୋ ଭାଇ କତିରେ ଲୋକବଳ ଅଛି, ମୋ ଭାଇ କତିରେ ଜନତା ଅଛନ୍ତି, ମୋ ଭାଇ କତିରେ ଅର୍ଥବଳ ଅଛି, ମୋ ଭାଇ କତିରେ ବାହୁବଳ ଅଛି। ମୋ ପାଖରେ କ'ଣ ଅଛି? ମୋ ଭଉଣୀ ଆଜି ରୋଗଶଯ୍ୟାରେ ପଡ଼ିଛି। ନବୀନ ବି ମୋର ଭାଇ, ନବୀନ ତାର ବି ଭାଇ। ଥରୁଟିଏ ଦେଖିବା ପାଇଁ ଆସିଲେନି ମୁଖ୍ୟମନ୍ତ୍ରୀ, ତାଙ୍କ ନିଜ ଭାଇ, ତାଙ୍କ ନିଜ ବଡ଼ ବାପା ପୁଅ ଭାଇ। ଖାଲି ମୁଖ୍ୟମନ୍ତ୍ରୀ କାହିଁ, ବିଜୁବାବୁଙ୍କର ପୁଅ ପ୍ରେମ ପଟ୍ଟନାୟକ, ବିଜୁବାବୁଙ୍କର ଝିଅ ଗୀତା ମେହେଟା, କେହି ଥରେ ବି ଦେଖିବା ପାଇଁ ଆସିଲେନି। ବିଜୁବାବୁଙ୍କର ବଡ଼ ପୁଅ ପ୍ରେମ ପଟ୍ଟନାୟକ ଦୁଇ ଦୁଇ ଥର ବିବାହ କରିଛନ୍ତି। ଥରୁଟିଏ ବି ଦିଲୀପ ପଟ୍ଟନାୟକଙ୍କୁ ଡାକିଲେ ନାହିଁ ତାଙ୍କ ବିବାହକୁ। ଭୁଲିଗଲେ ସମ୍ପୂର୍ଣ୍ଣ ଭାବେ ତାଙ୍କର ଗୋଟେ ବଡ଼ ବାପା ଅଛି, ତାଙ୍କ ବଡ଼ ବାପାର ଗୋଟେ ପୁଅ ଅଛି। ଏହା ମୁଁ କହୁନି, ଏହା ତାଙ୍କ ସ୍ଥାନୀୟ ଲୋକମାନେ କହୁଛନ୍ତି। ଏଇ ଘଟଣା ନବୀନ ବାବୁଙ୍କ ଭାଇ ବି କହୁଛନ୍ତି। ଆଜି ସେ କାନ୍ଦୁଛନ୍ତି, ଆଜି ସେ ହତାଶ, ଆଜି ଅସହାୟ। ଯେତେବେଳେ ଏଇ ଘଟଣା ବିଷୟରେ ଗଣମାଧ୍ୟମର ବନ୍ଧୁମାନେ ଯାଇ ପଚାରନ୍ତି ସ୍ଥାନୀୟ ମେୟରଙ୍କୁ, ମେୟର କହୁଛନ୍ତି, "This is a personal matter and I would not comment." ଏହା ହେଉଛି ନିଜକୁ ଉଚ୍ଚ କୋଟିର ବକ୍ତା କହୁଥିବା ମେୟରଙ୍କର ଡର ବୋଲି ସାଧାରଣ ଲୋକ କହୁଛନ୍ତି। ଏଇ ସାଧାରଣ ଲୋକ ଆଜି କାହିଁକି ଏମିତି କହୁଛନ୍ତି ଯେ 4.5 କୋଟି ଓଡ଼ିଆଙ୍କୁ ପରିବାର ଭାବୁଥିବା ନବୀନ ବାବୁ ନିଜ ଭାଇକୁ ବୋଧେ 4.5 କୋଟି ଓଡ଼ିଆରେ ଗଣନ୍ତି ନାହିଁ। ବଡ଼ ଘର ବଡ଼ ଗୁମର କଥା ଆଜ୍ଞା। ଆମେ ତ ଆଜ୍ଞା ସାଧାରଣ ଲୋକ, ଆମେ କେମିତି ଜାଣିବୁ ବଡ଼ ଘରେ କ'ଣ ଚାଲେ, ବଡ଼ ଘରର ପଲିଟିକ୍ସ କ'ଣ? ଆମେ ବହୁତ ସାଧାରଣ ଲୋକ। କିନ୍ତୁ ତଥାପି ସାଧାରଣ ଲୋକ ହିସାବରେ ଆମେମାନେ ନବୀନ ବାବୁଙ୍କୁ ହାତ ଯୋଡ଼ି ଅନୁରୋଧ କରିବୁ, ହେ ନବୀନ ବାବୁ, ଆପଣଙ୍କ ସଚିବ, 5ଟି ସଚିବ ଭି କେ ପାଣ୍ଡିଆନ ଯେତେବେଳେ ବାଲିଯାତ୍ରା ପଡ଼ିଆରେ ହେଲିକପ୍ଟର ଆଣି ଆସୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଓଡ଼ିଶା ରାଜସ୍ୱର ଖର୍ଚ୍ଚ ହେଉଛି କେବଳ ଗୋଟେ ଯୋଜନାକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ, କ'ଣ ଥରୁଟିଏ ସେ ପଶିକି ଯାଇ ପଚାରି ନଥାନ୍ତେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭାଇ କେମିତି ଅଛନ୍ତି? ଏହା ମାନବିକତା, ଏହା ଗୋଟେ ଭଲ ମେସେଜ ଯାଇଥାନ୍ତା, କିନ୍ତୁ ହେଲା ନାହିଁ। ଏଥିପାଇଁ ଆମେ ସମସ୍ତେ ଦୁଃଖିତ। କଷ୍ଟ ଲାଗେ ଯେ ବିଜୁ ପଟ୍ଟନାୟକଙ୍କ ପରିବାର ଆଜି ଏଭଳି ଅବସ୍ଥାରେ ଅଛି ଯେ ତାଙ୍କ ପରିବାରରେ ବିଜୁ ପଟ୍ଟନାୟକ ପରିବାର ଓ ଜର୍ଜ ପଟ୍ଟନାୟକ ପରିବାରଙ୍କର ପଡ଼ୁନି ଯେତେବେଳେ ସ୍ଥାନୀୟ ଲୋକମାନେ କୁହନ୍ତି, ଆମ ସମସ୍ତଙ୍କୁ ଦୁଃଖ ଲାଗେ ଯେ ଆମ ପ୍ରବାଦ ପୁରୁଷଙ୍କର ଜଣେ ସମ୍ପର୍କୀୟ ଆଜି ଏତେ ଅସହାୟ ଏବଂ ତାଙ୍କ ପୁତ୍ର ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ଅସହାୟତା ଦୂର କରିପାରନ୍ତିନି। ଏଇ ଜିନିଷ ଭାବିଲା ବେଳୁ ଆମକୁ କଷ୍ଟ ଲାଗୁଛି ଆଜ୍ଞା, ସାଧାରଣ ଲୋକଙ୍କୁ। ଆମେ ସମସ୍ତେ ଓଡ଼ିଆ ଲୋକ, ଆମେ ସମସ୍ତେ ଓଡ଼ିଶାର। ସେଇଠି ଦିଲ୍ଲୀପ ପଟ୍ଟନାୟକ ବି ଓଡ଼ିଶାର। କିନ୍ତୁ ଆଜି ଦିଲ୍ଲୀପ ପଟ୍ଟନାୟକ ନିଜ ଭାଇଠୁ ସେ ଶ୍ରଦ୍ଧା ପାଉନାହାନ୍ତି, ତାଙ୍କ ଭାଇଠୁ ସେ ସ୍ନେହ ପାଉନାହାନ୍ତି। କିନ୍ତୁ ସେଇ ଭାଇ କହୁଛନ୍ତି 4.5 କୋଟି ଓଡ଼ିଆ ମୋର ପରିବାର। ଏହା ସାଧାରଣ ଲୋକ ପ୍ରଶ୍ନ ପଚାରୁଛନ୍ତି ଯେ ନିଜ ଭାଇର ହେଲାନି, 4.5 କୋଟି ଓଡ଼ିଆଙ୍କର ସେ କ'ଣ ହେବ? କମେଣ୍ଟରେ ଆପଣ ମତାମତ ଦେବେ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ସାଧାରଣ ଲୋକଙ୍କ କଥା ମାନ୍ୟବର ମହାମହିମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ। କାରଣ ମୁଖ୍ୟମନ୍ତ୍ରୀ ତାଙ୍କ ଭାଇଙ୍କୁ ଦେଖା କରୁନାହାନ୍ତି, ଆମେ ତ ଆଜ୍ଞା ସାଧାରଣ ଲୋକ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।